ଗୁହାଳ ଯୋଜନାରେ ଘୋଟାଲା। କାର୍ଯ୍ୟାଦେଶ ମିଳିଛି କିନ୍ତୁ ମିଳୁନି ଟଙ୍କା। ଇହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବୁଢ଼ିବାହାଲ ଗାଁର ପରମାନନ୍ଦ ପଟେଲ। ଆଉ ଏହା ହେଉଛି ଖପ୍ରାଖୋଲ ବ୍ଲକ ଅଫିସରୁ ମିଳିଥିବା କାର୍ଯ୍ୟାଦେଶ। ପରମାନନ୍ଦଙ୍କୁ 2018 ଡିସେମ୍ବର 22 ତାରିଖରେ ଦିଆଯାଇଥିଲା ଏହି କାର୍ଯ୍ୟାଦେଶ, ଯେଉଁଥିରେ ଛେଳି ଗୁହାଳ ନିର୍ମାଣ ପାଇଁ 44,000 ଟଙ୍କା ପ୍ରଦାନ କରାଯିବ ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଛି। ବ୍ଲକ ଅଫିସରୁ ୱାର୍କଅର୍ଡର ମିଳିବା ପରେ ଗାଁ ମହାଜନଙ୍କଠାରୁ ଧାର ଉଦ୍ଧାର କରି ଛେଳି ଗୁହାଳ ନିର୍ମାଣ କଲେ ପରମାନନ୍ଦ। ନିୟମ ଅନୁସାରେ ବ୍ଲକର କିଛି କର୍ମଚାରୀ ଆସି ଫଟୋ ମଧ୍ୟ ଉଠାଇଲେ, କିନ୍ତୁ 3 ବର୍ଷ ବିତିଯାଇଥିଲେ ବି ଆଜି ଯାଏଁ ପରମାନନ୍ଦଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ବାରମ୍ବାର ବ୍ଲକକୁ ଦୌଡ଼ି ନିରାଶ ହେବା ପରେ ମହାଜନଙ୍କଠାରୁ ଆଣିଥିବା ଟଙ୍କା ଶୁଝିବା ପାଇଁ ବାଧ୍ୟ ହୋଇ ନିଜର 20 ଛେଳିରୁ 15 ଛେଳି ବିକ୍ରି କରିଦେଇଛନ୍ତି। ତେଣୁ ପରମାନନ୍ଦଙ୍କ ଟଙ୍କାକୁ ବ୍ଲକର ବଡ଼ବାବୁମାନେ ହରିଲୁଟ କରିଥିବା ଜଳ ଜଳ ଦିଶୁଛି। ଏଇଟା ଛେଳି ଗୁହାଳର ୱାର୍କର ପେଇଥିନି ଆଜ୍ଞା। କେବେ ପେଇଥିଲେ? 3 ବର୍ଷ ହେଲା ନା ବିଡ଼ୁ ଆଜ୍ଞା ଦେଇଥିଲି। ପଇସା ପଇସି ମୁଇଁ ପାଇବାରନି, ଇହାଦେ ଜିରୋ ବୋଲିଛନ୍। ପଇସା କାଗଜ ପତର ସରିଗଲା ତର ବୋଲିଛନ୍, ୱାର୍କର ଦେଲି ଆର ପଇସା ନି ମିଲବାର ଆଜ୍ଞା। ପରାମର୍ଶ କରିକରି ମୁଇଁ ଏଇଟା ଏନ୍ଥିନି ବନେଇଥିନି ଛେଳି ଗୁହାଳ, ଆର ଏଇଟା ଛେଳି 15 ପଟ ବିକି ଦେନି ଆର ଲାଗ ପରାମର୍ଶ ଛୁଟି କରି ଏଇଟା ହେନ୍ତା ଭୂତି ଦୁଃଖ କରି ଚଲୁଛୁ ଆଜ୍ଞା। 2018 ୱାର୍କର୍ଡ଼ଟେ ପାଇଥିନୁ ଯେ ଛେଳି ଗୁହାଳ ୱାର୍କର୍ଡ଼, ସେ ଛେଳି ଗୁହାଳ ବନେଇ ସାରନୁ, ତାରପରେ ପଇସା ନି ଦେଲେ ସେମାନେ, ନାର୍ଜସ ପଇସା ବି ନି ପଡ଼ଲା, କିଛି ପଇସା ବି ନି ପଡ଼ଲା। ତାରପରେ ବ୍ଲକକେ ଗଲୁ ଖବରାଖୋଲ, ବ୍ଲକକେ ଗଲୁ, ବିଡ଼ିଓକେ କହିନୁ ଯେ ହଁ ପଡ଼ବା, ଯେ ଛପେ ଛୁପା ମାର ଆର ନାଁ ଲିଖ, ତାରପରେ ଆସବ ବୋଇଲା। ଏତକର ନାଁ ନୂଆ ଲିଖେ ଦେନୁ, ଆରୁ ଆଜ୍ଞା ମାନେ ଦୁଇଟା ଆସିଲେ ଫଟୋ ଘିଚି ନେଲେ, ଆରୁ ଇଟା ଦିନ 8 ଭିତରେ ପଡ଼ିଯିବା ନ ପଇସା ବୋଇଲେ, ଆରୁ ସେ ଆଜ୍ଞା ବି କିଛି ବି ନି କହିଲେ ନା, ଆର ପଇସା ବି କେଭେ ନି ପଡ଼ଲାନ। କେବଳ ଖପ୍ରାଖୋଲ ବ୍ଲକ କାହିଁକି, ପୁରା ବଲାଙ୍ଗୀର ଜିଲ୍ଲାରେ ମାଳ ମାଳ ଗୁହାଳ ଦୁର୍ନୀତି। ପାଟଣାଗଡ଼ ବ୍ଲକ ଧାତୁକ ଗାଁର ମାର୍ଗଶିର ବାଘଙ୍କ ଉପରେ ନଜର ପକାନ୍ତୁ। 30 ବର୍ଷ ହେଲା ସେ ଗୋପାଳନ କରିଆସୁଛନ୍ତି। ବାରମ୍ବାର ମନରେଗା ଯୋଜନାରେ ଗାଈ ଗୁହାଳଟିଏ ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ିଛନ୍ତି, କିନ୍ତୁ ଗୁହାଳ କରାଇଦେବା ପାଇଁ ପଞ୍ଚାୟତରେ ତାଙ୍କୁ ଲାଞ୍ଚ ମଗାଯାଇଥିବାର ସେ ଅଭିଯୋଗ କରିଛନ୍ତି। ଧାତୁକ ଗାଁର ଅନେକ ଗାଈ ଓ ଛେଳି ଚାଷୀଙ୍କର ସମାନ ଅବସ୍ଥା, ଲାଞ୍ଚ ଦିଅ ଗୁହାଳ ନିଅ। ଏହି ନୀତିରେ ଚାଲିଛି ଗୁହାଳ ଯୋଜନା। ଯାହାର ଗାଈ କି ଛେଳି ନାହିଁ ସେମାନେ ଲାଞ୍ଚ ଦେଇ ହାତେଇ ନେଉଛନ୍ତି ଗୁହାଳ ଟଙ୍କା, ହେଲେ ଅସଲ ହିତାଧିକାରୀ ବଞ୍ଚିତ। ହଁ ଆଜ୍ଞା, ଯାହାର ଗାଈ ନିନ ତାକେ ଗୁହାଳ ଦେଇଛ, ଯାହାର ଗିଆ ଅଛି ତାକେ ଗୁହାଳ ନେଇଦେବାର। 1200 ଟଙ୍କା 1200 ଟଙ୍କା ହେଲା ମାଲା ମେଖେଲେ ପାଇମି ଦେମୁ ଆଜ୍ଞା। ଯେନ୍ ମାନେ ଦେଇଛ ପଇସା ସେମାନେ 10,000 12,000 ଲେଖା ସେମାନେ ଗୁହାଳ ପିଛା ଆଜ୍ଞା। ମୁଇଁ ତ ଗରିବ ଲୋକ ଆଜ୍ଞା, କେନ ପାଇମି ଯେ ତାକେ 10,000 ଟଙ୍କା ଦେମି ଗୁହାଳ ଦିଅ ବୋଲି କହିମି, 25,000 ଟଙ୍କା ଦେମି ମୋତେ ଘର ଦିଅ ବୋଲି କହିମି। ଆମେ ବହୁତ ବର୍ଷୁ ରଖିଛୁଁ, ନିହେଲେ ବି 50-60 ବର୍ଷ ହେଲା ନା ଆଜ୍ଞା ଛେଳି ମିଳିବ ଅଛେ, ଆର ଏତେ ଦିନ ହେଲା ନ ଆମକେ ଗୁହାଳଟେ ବି ନି ମିଲ୍ବାର୍, ଲେଖିକିରି ଫୁଟଫୁଟା କରିକି ଦେଲୁ ନ, ଆର ଟୋଟାଲି ନି ମିଲ୍ବାର୍, ଏତେ ଛେଳି ମିଳିବ ଅଛେ। ଆରୁ ଯେତେବେଳେ ନେଲେ ବି ପଇସା ପତର ମାଗୁଛନ୍, ଆର ଗୁହାଳ ତାରପରେ ଯାଇକି ଦଉଛନ୍। ଧାତୁକ ଗାଁରେ ଏଭଳି ଅନେକ ଗୁହାଳ ଟଙ୍କା ହେରଫେର ଅଭିଯୋଗ ପରେ ଶେଷରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଗାଁ ଲୋକେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଅଭିଯୋଗର ତଦନ୍ତ ପାଇଁ ଗତ ଅକ୍ଟୋବର 15 ତାରିଖରେ ପାଟଣାଗଡ଼ ବିଡ଼ିଓଙ୍କୁ ଚିଠି ଲେଖିଥିଲେ ପିଡିଡିଆର୍ଟି। ମାର୍ଗଶିର ବାଘ ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କୁ କାହିଁକି ଗୁହାଳ ଯୋଜନାରେ ସାମିଲ କରାଯାଇନି ତାର ତଦନ୍ତ କରି ରିପୋର୍ଟ ଦେବାକୁ ଚିଠିରେ ଲେଖାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ପାଟଣାଗଡ଼ ବିଡ଼ିଓ ଏବଂ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ। ସତ କଥା ଆପଣ ଯାହା କହୁଛନ୍, ଗୋଟେ ଲେଟର୍ଟେ ଆସିଥିଲା, ସେମାନେ ଯେହେତୁ ପିଡ଼ିଙ୍କ ପାଖରେ ଅଭିଯୋଗ କରିଥିଲେ, ତାପରେ ଆମ ଟିମ୍ ଯାଇଥିଲେ, ଏପିଓ ଆଉ ଜିଆର୍ଏସ୍ ଯାଇଥିଲେ, ସେଟା ମାନେ ସେନ ଯାଇକରି ମାନେ ଇନଭେଷ୍ଟିଗେସନ୍ ବି କରିଥିଲେ ଯେ ମାନେ ଏଲିଜିବୁଲ ଯିଏ ଅଛନ୍ ତାକୁ ସେମାନେ ନା ବାଢ଼ି ମାନେ ବାହାର କରିଥିଲେ। ତାପରେ ତାଙ୍କର ଏଷ୍ଟିମେଟ୍ ଆମେ ସେକ୍ୟୁର ପଠେଇ ଦେଉଛୁ, ହଁ ଯେନ୍ମାନେ ମାନେ ଏଲିଜିବୁଲ ଅଛନ୍, ଆମର କ୍ରାଇଟେରିଆ ଯେନ୍ଟା ଅଛି ଏମ୍ଜିଏନ୍ଆର୍ଜିଏସ୍ରେ କାଉ ସେଟ୍ ଲାଗି, ସେମାନେ ଯଦି ସେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସିବେ ବୋଲେ ଡେଫିନେଟଲି ସେମାନେ ପାଇବେ, ଆଇ ୱିଲ୍ ଆନ୍ସର୍ ଦ୍ୟାଟ। ସେମିତି ତ କହିଲେ ମୋ ପାଖରେ ବି ସେମିତି ଏବେ ତଥ୍ୟ ନାହିଁ, ତେଣୁ ଯଦି ସେ ଭିଲେଜ୍ ନାଁଟା ଯେଉଁଟା କହିଲେ ସେ ଭିଲେଜ୍ଟା ମୁଁ ପୁଣି ଯାଇକି ନହେଲେ ଅଫିସରେ ତଦାରଖ କରିବି, ଦେଖିବାକୁ ପଡ଼ିବ ସେଟା। ନାଇଁ ନାଇଁ, ସେମିତି ଯଦି ଅଭିଯୋଗ ଅଛି ସେ ନିଜ ବେନିଫିସିଆରୀକୁ କୁହନ୍ତୁ, ସେ ଗୋଟେ ଦରଖାସ୍ତ ଲେଖିବେ, ଆଇଦର ବିଡ଼ିଓଙ୍କୁ ଦିଅନ୍ତୁ, ନହେଲେ ଜିଲ୍ଲା ଅଥରିଟିଙ୍କୁ ବି ଜଣାଇଲେ ତା ଉପରେ ଆମେ ଇନକ୍ୱାରି ମଧ୍ୟ କରିପାରିବୁ। ଗୁହାଳ ଯୋଜନାରେ ଆସୁଥିବା ଟଙ୍କାକୁ କେଉଁମାନେ ଆତ୍ମସାତ କରୁଛନ୍ତି, କାହିଁକି ଫାଇଦା ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ, ତାର ତଦନ୍ତ ଜରୁରୀ। ମନରେଗା କେବଳ ଏକ ଯୋଜନା ନୁହେଁ, ଏକ ଆଇନ, ଖିଲାପ କଲେ ଦଣ୍ଡ। କିନ୍ତୁ ଏଇଠି ମନରେଗାରେ
ମାଳ ମାଳ ଦୁର୍ନୀତି, ଯୋଗ୍ୟ କାଙ୍ଗାଲ, ଅଯୋଗ୍ୟ ମାଲେମାଲ। କାରଣ ଏଇଠି ଯୋଜନାର ନାଁ ହରିଲୁଟ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଓଟିଭି।